ଶୁଣିଲେ ତ ଏଇ ପାଖରେ ରହିଛି କୁମ୍ଭୀର। ତେବେ ଏଇ ଦୃଶ୍ୟକୁ ବି ଆପଣ ଦେଖି ନିଅନ୍ତୁ, କୁମ୍ଭୀରଟି କିଭଳି ଛପି ରହିଛି ଆଉ ସେ ପାଖରେ ବତକ ପହଁରୁଛନ୍ତି ଆଉ ସେଇଠି ଛେଳି ମଧ୍ୟ ଛିଡ଼ା ହୋଇଛନ୍ତି ଆଉ ସେମାନଙ୍କୁ ଲୁଚି ଲୁଚି ଏଇ ପାଣି ଭିତରୁ ଦେଖୁଛି କୁମ୍ଭୀର। ଧୀରେ ଧୀରେ ବୁଡ଼ି ଯାଉଛି ଆଉ ଧୀରେ ଧୀରେ ଉଠି ପୁଣି ଥରେ ଦେଖୁଛି ଆଉ ପାଖକୁ ଆସିଲେ ସିଧା ଝାମ୍ପି ନେବ। ଏଇ ଦୃଶ୍ୟକୁ ଦେଖି ଏଠାର ଲୋକମାନେ ବି ଡରି ଯାଇଛନ୍ତି। ତେ ଭଲ ଭାବରେ ଏଇ ଦୃଶ୍ୟକୁ ଟିକେ ଦେଖନ୍ତୁ କିଭଳି କୁମ୍ଭୀର ଛକି ବସିଛି। ପାଟିରେ ବାଜିଛି ମଣିଷ ରକ୍ତ, ରକ୍ତମୁଖା ହୋଇଯାଇଛି କୁମ୍ଭୀର। ଏବେ ମଣିଷ ମାଂସ ଖାଇବାକୁ ଏ କୂଳକୁ ସେ କୂଳକୁ ଖୋଜି ବସୁଛି କୁମ୍ଭୀର ଆଉ ମଣିଷଙ୍କ ଲଢ଼େଇ ଭିତରେ ଚାଲିଯାଉଛି ଅକାଳରେ ମଣିଷଙ୍କ ଜୀବନ। ପାଣିର ରାଜା ହେଉଛି କୁମ୍ଭୀର ଆଉ ଏବେ ଭୟରେ ଥରବର ହେଉଛନ୍ତି ନଦୀକୂଳିଆ କେନ୍ଦ୍ରାପଡ଼ାବାସୀ। ମଣିଷ, ଛେଳି, ମେଣ୍ଢା, ଗାଈ, ଗୋରୁ ଖାଇବା ପାଇଁ ଏବେ କୁମ୍ଭୀର ପାଗଳ ହୋଇଗଲାଣି। ଆପଣ ଏ ଦୃଶ୍ୟ ଦେଖିଲେ ସେତିକି ଭୟଭୀତ ହେଉଥିବେ ଯେତିକି ସେଠାର ଲୋକମାନେ ଭୟଭୀତ ଅଛନ୍ତି, କାରଣ ଏ ଦୃଶ୍ୟକୁ ଦେଖିପାରୁଥିବେ କୁମ୍ଭୀର କେତେ ପାଖରେ ରହିଛି ଆଉ କିଭଳି ଛକି ବସିଛି ଆଉ ଲୁଚି ଲୁଚି ଦେଖୁଛି ଛେଳି ଆଉ ବତକକୁ। କେତେବେଳେ ଝାମ୍ପି ନେବ କେହି ଜାଣିନାହାନ୍ତି। ସେବଟରେ ଆସିଲା, ଆସିକି ସେଇଠି ତ ରହିଛି ଆଉ କ'ଣ କରି, ଯେ ରହିଛି ତ ଖରାପ ଖରାପ ଲେଠୁ ମୁଁ ଆସିଲି ଦାଉନିଆ ପକେଇବା ପାଇଁ, ସେଇଠି ମୁଁ ଦେଖିଲି ଏଇଠି ଅଛି। ଦେଖୁଛୁ ସଦାବେଳେ, ହଁ ଏଇ ଏବେ ଭାଇ ଅନଉଛି, ସମସ୍ତେ ଏବେ ଦେଖୁଛି ଆଉ ବଡ କୁମ୍ଭୀର ଏଇଠି କୋଦା ମୁହଁ କରିକି ଯାଉଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନଦୀ ନାଳ ଗୁଡ଼ିକରେ କୁମ୍ଭୀର କରୁଛି ଏବେ କଲବଲ। ନଦୀ କୁଳିଆ ଲୋକମାନେ ଏବେ ନଦୀରେ ପାଦ ଦେବା ପାଇଁ ଭୟ କଲେଣି। କେଉଁଠି ମଣିଷକୁ ମାରି ଖାଇଲାଣି ତ ଆଉ କେଉଁଠି ଛେଳି, ମେଣ୍ଢା, କୁକୁଡ଼ା ସବୁ ଖାଇଗଲାଣି କୁମ୍ଭୀର। ଆଉ ଏବେ ଏଇ ଦୃଶ୍ୟକୁ ଦେଖିଲେ ଆହୁରି ଲୋକମାନେ ଭୟଭୀତ ହେଉଛନ୍ତି, କାରଣ ଅତି ପାଖରେ ରହିଛି କୁମ୍ଭୀର ଆଉ ସେଇ ପାଖରେ ଚରୁଛନ୍ତି ଛେଳି ଆଉ ବୁଲୁଛନ୍ତି ବତକ। ସେମାନଙ୍କୁ ଲୁଚି ଲୁଚି ଦେଖୁଛି କୁମ୍ଭୀର, କେତେବେଳେ ଝାମ୍ପିବ କହି ହେବ ନାହିଁ। ଭାବନ୍ତୁ ତରେ ଏହି ନଜର କେବଳ ଛେଳି ଆଉ ବତକ ଉପରେ ନାହିଁ, ଏହି ନଜର ମଣିଷମାନଙ୍କ ଉପରେ ବି ରହିଛି। ଯିଏ ଶୌଚ ହେବାକୁ ତଳକୁ ଖସିବ ତାକୁ ଝାମ୍ପି ନେବ କୁମ୍ଭୀର ଆଉ ଯାହାକୁ ଦେଖି ଭୟଭୀତ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ। ତେବେ ନଦୀରୁ ଯେଉଁମାନେ ମାଛ ଧରି ପରିବାର ପ୍ରତିପୋଷଣ କରୁଥିଲେ ସେମାନଙ୍କ କଥା ନ କହିଲେ ଭଲ, ଏବେ ନିଜ ଜୀବନକୁ ବଞ୍ଚାଇବା ପାଇଁ ନଦୀକୁ ଆଉ ଯାଉନାହାନ୍ତି ଆଉ ପରିବାର ସିନା ଭୋକରେ ଶୋଉଛି, ଏମିତି ନିଜ ଜୀବନକୁ ଜାଣି ଜାଣି କୁମ୍ଭୀର ମୁହଁରେ ଦେବାକୁ କେହି ଚାହୁଁନାହାନ୍ତି। ସେଥିପାଇଁ ଏବେ କେତେ ହଇରାଣ ହେଉଛନ୍ତି ଲୋକେ ଏ ଶୁଣନ୍ତୁ। କରିବୁ ଏଇଠି ବସୁଛୁ, ଘାଟ ପାଖ ଡଙ୍ଗାଟା ଅଛି ବୋଲି ଆମେ ଏଇଠି ଧରୁଛୁ, ମାଛ ଫାଛ ଧରୁଛୁ, କୁମ୍ଭୀର ଭୟ ଲାଗିବନି, ଭୟ କାହାକୁ ନ ଭୟ ନାହିଁ। ତେବେ ଦେଖାଯାଉ ଏ ଘଟଣାକୁ ନେଇ ଆଗକୁ ପ୍ରଶାସନ ତରଫରୁ କ'ଣ କରାଯାଉଛି, ନା କୁମ୍ଭୀରକୁ ଧରାଯାଉଛି ନା ଲୋକମାନଙ୍କୁ ଆହୁରି ସତର୍କ କରାଯାଉଛି। ତେବେ ମାଛ ଧରି ବଞ୍ଚୁଥିବା ପରିବାର କ'ଣ ହେବ ତାକୁ ନେଇ ଏବେ ସ୍ଥାନୀୟ ଲୋକମାନେ ପ୍ରଶ୍ନ କରିଛନ୍ତି। ସବୁ ସବୁ ଦେଖୁଛି କଚାଡ଼ି କଚାଡ଼ି ବଡ଼ ବଡ଼ କୁମ୍ଭୀର ମଣିଷ ଧରି ଖାଇଦେଉଛି, ଆଉ କେଉଁଠି ରଖିଲା ଏଇ ଦେଖୁନା ଏଇ କୁମ୍ଭୀର ଏଇଠି, ନା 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 ମାଛ ଭଳିଆ ଯେମିତି କୁମ୍ଭୀର ଏମିତି ଭାଲୁ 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 ହେଉଛି, ମଣିଷ ଏଥିରେ କେମିତି ବଞ୍ଚିବ। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।